ଆଜ୍ଞା ଆପଣ ପରିଚୟଟା। ମୁଁ ସିଠାଣ ପଞ୍ଚାୟତରୁ ଠିଆ ହେଇଛି ସରପଞ୍ଚ ଭାବେ। ମୋ ନାଁ ହେଉଛି ଉର୍ମିଳା ଜେନା। କ'ଣ କହିବେ ଆପଣ ଯେଉଁ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି କ'ଣ କହିବେ? ଘର ବୁଲି କ୍ୟାମ୍ପେନିଂ କରୁଛୁ ମାନେ ଲୋକମାନଙ୍କୁ ସାହାଯ୍ୟ କରିବୁ କରୁଛୁ। ମାନେ କ'ଣ ପାଇଁ ଏମିତି ରାଜନୀତିକି ଆପଣ ଆସିଲେ? ରାଜନୀତିକି ଆସିଲେ ମୋର ସେମିତି କିଛି ଇଏ ଉଦ୍ଦେଶ୍ୟ ନାହିଁ, ଆଉ ଲୋକଙ୍କ ସେବା କରିବା ପାଇଁକି ରାଜନୀତିକି ଆସିଛି। ଆରେ କେତେ ସମର୍ଥନ ମିଳୁଛି ଆପଣଙ୍କୁ? ସମର୍ଥନ ତ କରୁଛନ୍ତି ଲୋକ ସବୁ କହୁଛନ୍ତି ଆଉ। ସାର୍ ଆପଣ ପରିଚୟ? ମୁଁ ଡକ୍ଟର ସଞ୍ଜୟ ଜେନା। ସାର୍ କ'ଣ କହିବେ ଆଜି ଆପଣଙ୍କ କ୍ୟାଣ୍ଡିଡେଟ୍ ବୋଲି କ୍ୟାମ୍ପେନିଂ କରୁଛନ୍ତି? ଆମର କ୍ୟାଣ୍ଡିଡେଟ୍ର ଦେବାର ଉଦ୍ଦେଶ୍ୟ ଆମର ଆଜି ପର୍ଯ୍ୟନ୍ତ ଯେତେକ ଏ ଜାଗାରେ ସିଠାଳ ପଞ୍ଚାୟତ ଭିତରେ ଯେତେକ ସରପଞ୍ଚ ପ୍ରାର୍ଥୀ ସରପଞ୍ଚର କାମ କ'ଣ, ସରପଞ୍ଚର କାମ କେଉଁ ଟାଇପ୍ର କରିବାକୁ ପଡ଼ିବ, ଆମର ଗ୍ରାମର ବିକାଶ ଦିଗରେ ଏସବୁ ଜିନିଷ କେବେ ମୁଁ ଦେଖିପାରୁନି ଆଜି ପର୍ଯ୍ୟନ୍ତ। ଏମାନଙ୍କର ସେ ଚିନ୍ତାଧାରା ନାହିଁ, ଏମାନେ କେବଳ ଚିନ୍ତା କରୁଛନ୍ତି ଆମେ କେମିତି ଇନ୍ଦିରାବାସ କରିବା, ଇନ୍ଦିରାବାସ ଲୋକଙ୍କୁ କେମିତି ମିଳିବ, ତା ଦେହରେ କାହାର ଆବଶ୍ୟକ ତାକୁ ମିଳୁନି, ଯାହାର ନିହାତି ଜରୁରୀ ତା ବଦଳରେ ଯାହାର ଦରକାର ଆବଶ୍ୟକ ନାହିଁ ତାକୁ ହିଁ ମିଳୁଛି। ତାପରେ ରାସ୍ତାଘାଟର କେମିତି ନିର୍ମାଣ କରିବା, CC ରୋଡ଼ର କେମିତି ନିର୍ମାଣ କରିବା, ଏସବୁ ଦିଗରେ ତାଙ୍କ ମୁଖ୍ୟ ଲକ୍ଷ୍ୟ ରହୁଛି। କିନ୍ତୁ ଆ ବ୍ୟତୀତ ଗୋଟେ ସରପଞ୍ଚର କାମ ଆମର ସୋସିଆଲ ଡେଭଲପମେଣ୍ଟ ଉପରେ ଏମାନଙ୍କର କୌଣସି ଜ୍ଞାନ ମୁଁ ଦେଖିବାକୁ ପାଉନି। କାରଣ ଗାଁରୁ ଲୋକମାନେ ଛାଡ଼ି ସହରକୁ କାହିଁ ପଳାଇ ଯାଉଛନ୍ତି? ଯଦି ଏମାନେ ଯଦି ଆମର ଗ୍ରାମୀଣର ବିକାଶ କରନ୍ତେ, ଗାଁର ପରିବେଶ କିମ୍ବା ଗାଁରେ ଉନ୍ନତମାନର କାମ, ଯୋଗ ଶିକ୍ଷା କେନ୍ଦ୍ର, ଏସବୁ ଜିନିଷ କଲେ ଆମର ଆଗାମୀ ଦିନରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ଯତ୍ନ ଏସବୁ ଉପରେ କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ। ଇଏ କେବଳ ଗୋଟିଏ ଜିନିଷ ଉପରେ ରହିଲେ, ଯାହାକି ଆମେ ଇନ୍ଦିରାବାସ ଘର କରିବା କି ରାସ୍ତାଘାଟ କି କେମିତି କଂକ୍ରିଟ ଦେଇକି ଲୋକମାନଙ୍କୁ ଭୁଆ ବୁଲେଇକି ଏସବୁ ଖାଲି ପଞ୍ଚାୟତରେ ଆମେ ଶାସନ ଭାର ନେବା, ଏସବୁ ନିୟମ ନିମନ୍ତେ ଆମର ଛୁଆମାନେ ମୂର୍ଖ ହୋଇଯାଉଛନ୍ତି ଦିନକୁ ଦିନ। ଏମାନେ ଇଂଲିଶରେ କାନେ ଆଗାମୀ ଦିନରେ ଏବେ ବି ବର୍ତ୍ତମାନ ଦେଖାଯାଉଛି, ଯଦି ଆମେ କଟକ ଭୁବନେଶ୍ୱର ଗୋଟେ ଇଂଲିଶ ମିଡ଼ିୟମରେ ଛୁଆଙ୍କୁ ପଢ଼େଇବା, ତେଣୁ ବାପା ମାଆଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ନିହାତି ଜରୁରୀ। ଯଦି ବାପା ମାଆ ମାନେ କୌଣସି ପାଠ ପଢ଼ିନଥିବେ କିମ୍ବା ଶିକ୍ଷାଗତ ଯୋଗ୍ୟତା ନଥିବ, ସେମାନେ ସହରରେ କୌଣସି ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି। ତେଣୁ ଆମକୁ ଗ୍ରାମୀଣ ଉପରେ ସମସ୍ତ ଗ୍ରାମୀଣ ଉପରେ ଯଦି ବିକାଶ କରିବା, ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିପାରିବା, ନହେଲେ ଇଂଲିଶ ମିଡ଼ିୟମର ଟିଚିଂ ସେଣ୍ଟର କରିପାରିବା, ତାହେଲେ ଆମ ଗାଁର ଛୁଆମାନେ ବି ଇଂଲିଶ ଟୁ ଇଂଲିଶ କହିପାରିବେ। ଏମାନେ ତାଙ୍କ ପିତାମାନେ ଯଦି ପାଠ ନ ପଢ଼ିଛନ୍ତି ବି, ତଥାପି ପିଲାଙ୍କ ଟ୍ୟାଲେଣ୍ଟ ଅନୁସାରେ ସେମାନେ ବଡ଼ ବଡ଼ ସହରରେ ଯାଇକି ସେମାନେ ପାଠ ପଢ଼ିପାରିବେ। ଏସବୁ ଲକ୍ଷ୍ୟ କରିକି ଆମେ ଗ୍ରାମର ବିକାଶ, ତାପରେ ଗ୍ରାମର ବିକାଶ ଦିଗରେ କୋଟି କୋଟି ଟଙ୍କା ଫେରିଯାଉଛି, ତାକୁ ବିନିଯୋଗ କରିବା ପାଇଁ ଏସବୁ ନାହିଁ। ଗ୍ରାମର ବିକାଶ ନାଁରେ କେବଳ ମାନେ ହରିଲୁଟ କରି ଚାଲିଛନ୍ତି, ସେଥିପାଇଁ ମୁଁ ଗୋଟେ ପ୍ରାର୍ଥୀ ଦେଇଛି। ଏ ପ୍ରାର୍ଥୀ ଯଦି ଆମର ସାଧାରଣ ସିଠାଳ ପଞ୍ଚାୟତବାସୀ ମାନେ ଜିତେବା ଚିନ୍ତା କରିବେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଉପରେ ଗ୍ରୀନ ସିଟି ଯେମିତି ବାହାରେ ବାହାରେ ଚାଲିଛି ଏବେ, ସେଇଟା ଗାଁଟା ବି ସମ୍ପୂର୍ଣ୍ଣ ପରିଣାମ ଦିଅନ୍ତି। ଯଦି ମୁଁ କାମ ନ କରିପାରିବି, ତାହେଲେ ସେ ପ୍ରାର୍ଥୀ ମୋର ଗୋଟାଏ ବର୍ଷ ଭିତରେ ଫେରେ ନିଜ ରିଜାଇନ୍ ଦେଇପାରିବ ପଞ୍ଚାୟତରେ। ସେ ପ୍ରତିଶ୍ରୁତି ମୁଁ ଦେଉଛି, ଆଉ ସେଇ ଅନୁସାରେ ଆପଣମାନଙ୍କୁ ମୋର ଅନୁରୋଧ, ଯାହାକି ଆପଣମାନେ ସେ ପ୍ରାର୍ଥୀ ଜିତାନ୍ତୁ। ଯଦି ବର୍ଷେ ଭିତରେ ମୁଁ ଯଦି ଗ୍ରାମର ପଞ୍ଚାୟତର ବିକାଶ ନ କରିପାରିଲି, ମୁଁ ଆପଣଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି, ସେ ଟୋଟାଲ ବର୍ଷେ ଭିତରେ ମୁଁ ନିଜ ରେଜିଗ୍ନେସନ ମୋ ସରପଞ୍ଚକୁ କହିବି, ସେ ରେଜିଗ୍ନେସନ ଦେଇଦେବ, ସେ ଟୋଟାଲ ଗାଁ ବି ଛାଡ଼ି ଦେଇପାରିବି। ଯଦି ମୋ ପ୍ରତିଶ୍ରୁତି ମୁଁ ଅଟଳ ଦେଇ କହିଲି, ମୋତେ ଆପଣ ଜିତେଇବା ପାଇଁ।